ଆସନ୍ତୁ, ଆଜି ସେହି ଲୋକପ୍ରିୟ ହିନ୍ଦୀ ସର୍ଟ ଫିଲ୍ମ ଷ୍ଟୋର ବାଲି ସେ ପ୍ୟାରକୁ ଟିକେ ଅଲଗା ନଜରରେ ଦେଖିବା। କେବଳ ଗୋଟେ ପ୍ରେମ କାହାଣୀ ହିସାବରେ ନୁହେଁ, ବରଂ ଏହା କାହିଁକି ଏତେ ଭାଇରାଲ ହେଲା ଆଉ ଆଜିକାଲିର ପ୍ରେମ କାହାଣୀ ବିଷୟରେ ଏହା କ'ଣ କହୁଛି, ସେଇଟାକୁ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତେବେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଆମେ କାହାଣୀକୁ ପାଞ୍ଚଟି ମୁଖ୍ୟ ଅଂଶରେ ଭାଗ କରିଦେବା। ପ୍ରଥମେ ସେମାନଙ୍କର ସାକ୍ଷାତ, ତାପରେ ସାମାଜିକ ସ୍ଥିତିକୁ ନେଇ ଆସୁଥିବା ପରୀକ୍ଷା, ଗୋଟେ ଭୁଲ ବୁଝାମଣା, ତାପରେ ଆସିବ ସେହି ଆଶ୍ଚର୍ଯ୍ୟଜନକ ମୋଡ଼, ଆଉ ଶେଷରେ ଏହି କାହାଣୀରୁ ଆମେ କ'ଣ ଶିଖିଲେ। ଚାଲନ୍ତୁ, ପ୍ରଥମରୁ ଆରମ୍ଭ କରିବା। କାହାଣୀର ମୂଳଦୁଆ ମାନେ ଏକ ଆଧୁନିକ ମିଟ୍ କ୍ୟୁଟ୍। ଦେଖିବା କେମିତି ଏହି ସମ୍ପର୍କର ଆରମ୍ଭ ହେଉଛି। ତେବେ କାହାଣୀର ଆରମ୍ଭ ବହୁତ ସାଧାରଣ। ନିତିନ ଗୋଟେ ଦୋକାନରୁ ଡ୍ରିଙ୍କ କିଣୁଛି ଆଉ ସେଠି କାମ କରୁଥିବା ଝିଅ ସାନା ତାକୁ ଗୋଟେ ଚକୋଲେଟ୍ ଦଉଛି। ଏଇଟା ଗୋଟେ ଛୋଟ କଥା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ। ଆଉ ତାପରେ ଯେତେବେଳେ ନିତିନ ତା ୱାଲେଟ୍ ଭୁଲି ଯାଉଛି, ସାନା ତାକୁ ଫେରାଇ ଦଉଛି, ଟଙ୍କା ପଇସା ସବୁ ସହିତ। ଏହି ସଚ୍ଚୋଟତା ହିଁ ସବୁକିଛି ବଦଳାଇ ଦଉଛି। ଏଥିପାଇଁ ତ ନିତିନ ତାକୁ କଫି ପାଇଁ ଡାକୁଛି ଆଉ ସେଇଠୁ ହିଁ ପ୍ରେମ କାହାଣୀ ଆରମ୍ଭ ହେଉଛି। ଦେଖନ୍ତୁ, କୌଣସି ବଡ଼ ବଡ଼ କଥା ନାହିଁ, କେବଳ ଛୋଟ ଛୋଟ ଦୟା ଆଉ ସଚ୍ଚୋଟତା। ଏଇଟା ହିଁ ସେମାନଙ୍କର ସମ୍ପର୍କର ମୂଳଦୁଆ। ହଉ, ସବୁ ଠିକ୍ ଚାଲିଥିଲା, କିନ୍ତୁ କାହାଣୀରେ କନଫ୍ଲିକ୍ଟ ତ ଦରକାର ନା? ଆଉ ଏଇଠି ଆସୁଛି ସେମାନଙ୍କର ସମ୍ପର୍କର ପ୍ରଥମ ପରୀକ୍ଷା, ସାମାଜିକ ସ୍ଥିତି। ଏବେ ଦେଖିବା ବ୍ୟକ୍ତିଗତ ପ୍ରେମ କେମିତି ସମାଜର ପୂର୍ବଗ୍ରହ ସାମ୍ନାକୁ ଆସୁଛି। ଆଉ ଏଇଠି ଆସୁଛି ସେହି ମୁହୂର୍ତ୍ତ ଯେଉଁଠି ସବୁକିଛି ବଦଳିଯାଏ। ନିତିନ ବହୁତ ଗର୍ବର ସହ ସାନାକୁ ତା ସାଙ୍ଗର ଜନ୍ମଦିନ ପାର୍ଟିକୁ ନେଇଯାଏ ଆଉ ସମସ୍ତଙ୍କ ସାମ୍ନାରେ ତାକୁ ନିଜ ଗର୍ଲଫ୍ରେଣ୍ଡ ବୋଲି ପରିଚୟ କରାଏ। ଏଇଠୁ ହିଁ ପ୍ରକୃତ ସମସ୍ୟା ଆରମ୍ଭ ହୁଏ। ଏହି ଗୋଟିଏ ଲାଇନ୍, "तुझमें से ना गरीबी की बू आ रही है", ଏଟା କେତେ କଠୋର! ଏହି ଗୋଟିଏ ବାକ୍ୟ ହିଁ ସେହି ସାମାଜିକ ପୂର୍ବଗ୍ରହକୁ ଦେଖାଉଛି, ଯାହାର ସାମ୍ନା ସାନାଙ୍କୁ କରିବାକୁ ପଡ଼ୁଛି। ନିତିନର ସାଙ୍ଗମାନେ ତାକୁ କେବଳ ତା ଚାକିରି ଆଉ ପୋଷାକ ଦେଖି ବିଚାର କରୁଛନ୍ତି। ତେଣୁ ଏହି ଗୋଟିଏ ପରିସ୍ଥିତିରେ ଆମେ ଦୁଇଟା ପୁରା ଅଲଗା ଅଲଗା ଦୃଷ୍ଟିକୋଣ ଦେଖୁଛେ। ଗୋଟେ ପଟେ ନିତିନର ସାଙ୍ଗମାନେ, ଯେଉଁମାନଙ୍କ ପାଇଁ ସାନା ଜଣେ ଗରିବ ସୁବିଧାବାଦୀ ଝିଅ, ସେମାନେ ତାର ପାରମ୍ପରିକ ପୋଷାକକୁ ବି ଉପହାସ କରୁଛନ୍ତି। ଆଉ ଅନ୍ୟପଟେ ଅଛି ନିତିନର ଦୃଷ୍ଟିକୋଣ। ତା ପାଇଁ ସାନା ତାର ଦୟାଳୁ, ସଚ୍ଚୋଟ ଗର୍ଲଫ୍ରେଣ୍ଡ। ଦେଖନ୍ତୁ କେମିତି ଗୋଟିଏ ଝିଅକୁ ଦେଖିବାର ଦୁଇଟା ପୁରାପୁରି ବିପରୀତ ରାସ୍ତା। ଆଉ ଏହି ସାମାଜିକ ଚାପରୁ ହିଁ ଆରମ୍ଭ ହୁଏ ଏକ ଭୁଲ ବୁଝାମଣା। ଏଇଟା କାହାଣୀରେ ଡ୍ରାମା ସୃଷ୍ଟି କରିବାର ଗୋଟେ ବହୁତ ପୁରୁଣା ଫର୍ମୁଲା, କିନ୍ତୁ ଏହା ଏବେ ବି କାମ କରେ। ଦେଖିବା କେମିତି ଚାପ ଯୋଗୁଁ ଯୋଗାଯୋଗରେ ଫାଟ ସୃଷ୍ଟି ହେଉଛି। ଏବେ ଦେଖନ୍ତୁ କେମିତି ଗୋଟେ ପରେ ଗୋଟେ ଘଟଣା ସ୍ଥିତିକୁ ଆହୁରି ଖରାପ କରିଦେଉଛି। ପ୍ରଥମେ ଅପମାନିତ ହୋଇ ସାନା ପାର୍ଟିରୁ ଚାଲିଯାଉଛି। ନିତିନ ତା ପଛରେ ଯିବାକୁ ଚାହୁଁଛି, କିନ୍ତୁ ତା ସାଙ୍ଗମାନେ ତାକୁ ଅଟକାଇ ଦେଉଛନ୍ତି। ଏତିକି ନୁହେଁ, ସେମାନେ ତା ଫୋନ୍ ବି ନେଇଯାଉଛନ୍ତି। ତେଣୁ ନିତିନ ଚାହିଁଲେ ବି ଯୋଗାଯୋଗ କରିପାରୁନି। ସେପଟେ ସାନାକୁ ଲାଗୁଛି ଯେ ନିତିନ ତାକୁ ଏକା ଛାଡ଼ିଦେଲା, ତେଣୁ ସେ ରାଗରେ ନିଜ ଫୋନ୍ ବନ୍ଦ କରିଦେଉଛି। ଦେଖିଲେ ତ, ଛୋଟ ଛୋଟ ଘଟଣା କେମିତି ମିଶି ଗୋଟେ ବଡ଼ ଭୁଲ ବୁଝାମଣା ସୃଷ୍ଟି କଲା? ଆଉ ସବୁଠୁ ଦୁଃଖର କଥା କ'ଣ ଜାଣନ୍ତି? ସାନା ବାହାର ଲୋକଙ୍କ କଥାକୁ ନିଜ ଉପରକୁ ନେଇଯାଏ। ସେ ଭାବେ, ସବୁ ଭୁଲ ତୋର, ତତେ ନିଜ ସୀମା ଭିତରେ ରହିବାର ଥିଲା। ସେ ନିତିନର ସାଙ୍ଗମାନଙ୍କୁ ଦୋଷ ଦେବା ବଦଳରେ ନିଜ ସାମାଜିକ ସ୍ଥିତିକୁ ଦାୟୀ କରେ। କିନ୍ତୁ ଯେତେବେଳେ ଲାଗୁଛି ଯେ କାହାଣୀ ଶେଷ ହୋଇଗଲା, ସେତିକି ବେଳେ ଆସୁଛି ଏକ ଆଶ୍ଚର୍ଯ୍ୟଜନକ ମୋଡ଼। ଏହି ମୋଡ଼ କାହାଣୀର ପୁରା ଧାରଣାକୁ ହିଁ ଓଲଟାଇ ଦେଉଛି। ବହୁତ ଦିନ ପରେ ନିତିନ ଶେଷରେ ସାନାକୁ ଖୋଜି ପାଉଛି ଆଉ ସବୁକିଛି ବୁଝାଉଛି। ସେ କହୁଛି ଯେ କେମିତି ତା ସାଙ୍ଗମାନେ ତାକୁ ଅଟକାଇଥିଲେ ଆଉ ତାପରେ ତାକୁ ହଠାତ୍ ଗୋଟେ ଜରୁରୀ କାମରେ ବେଙ୍ଗାଲୋର ଯିବାକୁ ପଡ଼ିଲା। ଠିକ୍ ଅଛି, ଏହାଦ୍ୱାରା ଯୋଗାଯୋଗର ସମସ୍ୟା ତ ସମାଧାନ ହୋଇଗଲା, କିନ୍ତୁ ସେହି ମୂଳ ପ୍ରଶ୍ନ, ସାନାର ଚାକିରି ଆଉ ସାମାଜିକ ସ୍ଥିତିର କ'ଣ ହେବ? ଆଉ ଠିକ୍ ସେତିକିବେଳେ ନିତିନ ସେହି ପ୍ରଶ୍ନଟି ପଚାରୁଛି, ଯାହା ଉପରେ ପୁରା କାହାଣୀର ଦ୍ୱନ୍ଦ୍ୱ ତିଆରି ହୋଇଛି। "ମୋତେ ଗୋଟିଏ କଥା ବୁଝା ପଡ଼ୁନି, ତୁମେ ଦୋକାନରୁ କାମ କାହିଁକି ଛାଡ଼ିଦେଲ?" ଏହି ପ୍ରଶ୍ନ ହିଁ କାହାଣୀର ସବୁଠୁ ବଡ଼ ରହସ୍ୟ ଖୋଲିବାକୁ ଯାଉଛି। ଆଉ ଏଇଠି ହିଁ ଖୋଲୁଛି ସେହି ବଡ଼ ରହସ୍ୟ। ସାନାର ବାସ୍ତବତା କ'ଣ? ସେ ଯେଉଁ ଦୋକାନରେ କାମ କରୁଥିଲା, ସେଇଟା ଥିଲା ଗୋଟେ ପାର୍ଟ ଟାଇମ୍ ଚାକିରି। ପ୍ରକୃତରେ ସେ ସରକାରୀ ସିଭିଲ୍ ସର୍ଭିସ ମାନେ ଏସ୍ଏସ୍ସି ପରୀକ୍ଷାରେ ପାସ୍ କରିସାରିଥିଲା ଆଉ ନିଜର ଜଏନିଂ ଲେଟରକୁ ଅପେକ୍ଷା କରୁଥିଲା। ଭାବିଲେ ଦେଖନ୍ତୁ, ଯେଉଁ ଛୋଟ ଚାକିରି ପାଇଁ ତାକୁ ଏତେ ଅପମାନିତ ହେବାକୁ ପଡ଼ିଲା, ସେଇଟା ତାର ପ୍ରକୃତ ପରିଚୟ ନଥିଲା। ତେବେ ଏସବୁର ଅର୍ଥ କ'ଣ? ଏହି କାହାଣୀରୁ ପ୍ରକୃତିରେ କ'ଣ ଜଣାପଡ଼ୁଛି? କାହିଁକି ଏହି କାହାଣୀଟି ଲକ୍ଷ ଲକ୍ଷ ଲୋକଙ୍କ ମନକୁ ଛୁଇଁପାରିଲା? ଚାଲନ୍ତୁ, ଏହାର କାରଣ ଖୋଜିବା। ଏହି କାହାଣୀର ଆକର୍ଷଣର ମୂଳ କାରଣ ହେଉଛି ଏହାର ଉଲ୍ଟା କାହାଣୀ। ଦେଖନ୍ତୁ, ପ୍ରଥମେ ତାର ଚେହେରା ଆଉ ଚାକିରି ଦେଖି ତା ବିଷୟରେ ଗୋଟେ ଧାରଣା ତିଆରି କରାଯାଉଛି, କିନ୍ତୁ ପରେ ଯେତେବେଳେ ତାର ପ୍ରକୃତ ବାସ୍ତବତା ମାନେ ତାର ଅଭିଲାଷା ଆଉ ସଫଳତା ସାମ୍ନାକୁ ଆସୁଛି, ସେତେବେଳେ ଏହି ଦୁଇଟି ଧାରଣା ଭିତରେ ଥିବା ବିରାଟ ଫରକ ହିଁ ଦର୍ଶକଙ୍କୁ ବହୁତ ଆକର୍ଷିତ କରୁଛି। ଶେଷରେ ଯଦି ଆମେ ଦେଖିବା, ଏଇ କାହାଣୀରୁ କିଛି ମୁଖ୍ୟ କଥା ଜାଣିବାକୁ ମିଳୁଛି। ପ୍ରଥମତଃ, ଆମେ ଅଧା ସୂଚନାକୁ ନେଇ କେମିତି ଭୁଲ ଧାରଣା ତିଆରି କରିଦେଉ। ଦ୍ୱିତୀୟରେ, ସାମାଜିକ ସ୍ଥିତି ଏବେ ବି ପ୍ରେମ ସମ୍ପର୍କରେ କେତେ ବଡ଼ ବାଧା ସୃଷ୍ଟି କରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଗାଯୋଗ, ଯାହା ବାହାର ଚାପକୁ ମୁକାବିଲା କରିପାରେ। ଏହା ଆହୁରି ମଧ୍ୟ ଦେଖାଏ ଯେ ଜଣେ ଝିଅ ଯେ ବାହାରକୁ ଦୁର୍ବଳ ଦେଖାଯାଉଛି, ସେ ନିଜେ ନିଜ ସଫଳତାର କାରିଗର ହୋଇପାରେ। ଆଉ ଏଇଥିପାଇଁ ତ ଦର୍ଶକ ଏମିତି କାହାଣୀ ପସନ୍ଦ କରନ୍ତି, ଯେଉଁଠି ଭଲ ଚରିତ୍ରର ଶେଷରେ ଜିତ୍ ହୁଏ। ତେବେ ଏହି ଫିଲ୍ମ ଆମକୁ ଶେଷରେ ଗୋଟିଏ ପ୍ରଶ୍ନ ସହ ଛାଡ଼ିଯାଉଛି। ଏହି ପ୍ରଶ୍ନ କେବଳ ସାନା ବିଷୟରେ ନୁହେଁ, ବରଂ ଆମ ସମସ୍ତଙ୍କ ବିଷୟରେ। ଆମେ ଯେଉଁ ପ୍ରଥମ ଧାରଣା ତିଆରି କରିଦେଉ, ତାହା କେତେଥର ଆମକୁ ପ୍ରକୃତ କାହାଣୀ ଦେଖିବାରୁ ଅଟକାଇ ଦେଇନି?